ମୁଁ ସଙ୍ଗ ଜଣ କିଏ ସେ ମୁଁ ବୋଲି ବୋଲି ଛୋଡ଼ ଦିନ ଚଲା ଦୋସ୍ତ ଲାଗୁଛ କି ବିହା ଘରେ ବୋଲି ପଲ ଛୋଡ଼ ଦିନ ଚଲା ଦୋସ୍ତ ଡର ଲାଗୁଛ କି ସେଇ ବାର ମା ହଠ ନ ସକ ଦିନ ବିବାହ ଲାଗିଛି ଦୁଃଖ ହବନି ଛନ୍ ତ ଧୀରେ କୁରା ତୁ ଆପ ବିବାହ ଘରେ ବେଶି ଶ୍ରୀମାନ ଶାଶୁ ଶ୍ୱଶୁର ହରେକ ସମାଜ ହେନ ହରେକ ସାଥୀ ଭାଇ ହରେକ କୁରା ଆମେ ଧ୍ୟାନ ଦିନୁ ପର ହରେକ କୁରାରେ ଘେରିଏକୁ ହୁଁ ହରେକ କୁରା ଆପଣ ଜିମ୍ମେବାରୀ ପୁରା ଗର୍ନ ସକ୍ନୁ ପର୍ଯ୍ୟ ତେଇ ବେଳେ ମୋ ସକ ଦିନ କି ଜସ୍ତ ଲାଗୁଛ କି।